ଗୋଟିଏ ଜଙ୍ଗଲରେ ଟୁନି ନାମକ ଗୋଟିଏ ଚଢ଼େଇ ରହୁଥିଲା। ଟୁନି ଭାରି ଗରିବ ଥିଲା। ଟୁନିର ଗୋଟିଏ ଝିଅ ଥିଲା, ଯାହାର ନାଁ ଥିଲା ପରୀ। ପରୀ ଚଢ଼େଇ ଛୋଟ ଥିବାବେଳେ ଟୁନିର ସ୍ୱାମୀ ଆଉ ପରୀର ବାପା ମରିଯାଇଥିଲେ। ପରୀ ଦେଖିବାକୁ ବହୁତ କଳା ଥିଲା ଆଉ ଅସୁନ୍ଦର ହୋଇଥିବାରୁ ପରୀକୁ କେହି ଭଲ ପାଉନଥିଲେ। ଅନ୍ୟ ଚଢ଼େଇମାନେ ପରୀର କେହି ସାଙ୍ଗସାଥି ହେଉନଥିଲେ। ଟୁନି ଚଢ଼େଇ ନିଜ ଝିଅକୁ ପରୀ ପରୀ ବୋଲି ଡାକୁଥିଲା। ସବୁବେଳେ ତା ପାଖାପାଖି ରହୁଥିଲା। ପରୀ ଦେଖିବାକୁ କଳା ହେଲେ ମଧ୍ୟ ବହୁତ ଗୁଣିକର ଥିଲା। ଭଲ ପାଠ ମଧ୍ୟ ପଢ଼ୁଥିଲା। ପରୀ ନିଜ ମାଆକୁ ସବୁ କାମରେ ସାହାଯ୍ୟ କରୁଥିଲା। ପରୀ ଚଢ଼େଇ ନିଜ ମା' ପାଖରେ କେବେ କିଛି ଅଳି ଆଉ ଅରଦଳି କରେ ନାହିଁ। ତେଣୁ ପରୀ ତାକୁ ବହୁତ ଭଲ ପାଏ। ଟୁନି ପର ଘରେ କାମ କରି ନିଜ ଝିଅକୁ ପୋଷୁଥିଲା। ଟୁନିର ସ୍ୱାମୀ ମରିଯାଇଥିଲା। ଟୁନି ଆଉ ତା ଝିଅ ବହୁ କଷ୍ଟରେ କାଳାତିପାତ କରୁଥିଲେ। ହେଲେ ଟୁନି ଚଢ଼େଇ ନିଜ ଝିଅ ପରୀକୁ ପାଖ ସ୍କୁଲକୁ ପଢ଼ିବାକୁ ଛାଡ଼ୁଥିଲା। କଷ୍ଟେ ମଷ୍ଟେ ପରୀର ସବୁ ପଢ଼ା ଖର୍ଚ୍ଚ ଟୁନି ତୁଲେଇ ନେଉଥିଲା। ଟୁନିର ଘରଠାରୁ ସ୍କୁଲ ବହୁତ ଦୂରରେ ଥିଲା। ପ୍ରତିଦିନ ପିଲାମାନେ ଚାଲି ଚାଲି ସେ ସ୍କୁଲକୁ ଯାଉଥିଲେ। ଏମିତି ଦିନେ ଭାଲୁ ମଉସା କାଠକଟା ଚଢ଼େଇ ପାଖକୁ ଗଲା। କାଠକଟା ଚଢ଼େଇ ଥିଲା ଜଙ୍ଗଲ ଭିତରେ ବଡ଼ ବଢ଼େଇଟିଏ। କାଠକଟା ଚଢ଼େଇ କାଠରେ ଏକ ବସ୍ ତିଆରି କରିବାକୁ ଭାଲୁ ତାକୁ ଟଙ୍କା ଦେଇ ଆସିଲା। କାଠକଟା ଚଢ଼େଇ ଭାଲୁର ଆଦେଶ ମୁତାବକ ଏକ ବସ୍ ଗଢ଼ିଦେଲା। ବସ୍ଟି ଠିକ୍ ସ୍କେଚ୍ ପେନ୍ ପରି ଦେଖିବାକୁ ଥିଲା। ବିଭିନ୍ନ ପ୍ରକାର ସରଞ୍ଜାମ ଗଢ଼ିଲା ପରେ ବସ୍ଟି ବହୁତ ସୁନ୍ଦର ଦେଖାଯାଉଥିଲା। ଏହି ବସ୍ରେ ସବୁ ପିଲାମାନେ ଯିବାକୁ ବହୁତ ଭଲ ପାଉଥିଲେ। ଭାଲୁ ଏହି ବସ୍ଟି ଗଢ଼ିବାକୁ ବହୁତ ଟଙ୍କା ଖର୍ଚ୍ଚ କରିଥିଲା। ପ୍ରତି ପିଲାଠାରୁ ଭାଲୁ ବସ୍ ଭଡ଼ା ବାବଦକୁ 1000 ଟଙ୍କା ନେଉଥିଲା। ଟୁନିର ଝିଅ ପରୀ ପାଇଁ ସ୍କୁଲ ଭଡ଼ା ବାବଦକୁ 1000 ଟଙ୍କା ଦେବାକୁ ଟୁନି ଚଢ଼େଇ ପାଖରେ ସକ୍ଷମ ଆଉ ସମ୍ବଳ ନଥିଲା। ସ୍କୁଲର ସବୁ ପିଲାମାନେ ପ୍ରତିଦିନ ବସ୍ରେ ଯାଉଥିବା ବେଳେ ଟୁନିର ଝିଅ ପରୀ ଏମିତି ଚାଲି ଚାଲି ଯାଉଥିଲା। କାହିଁକିନା ଟୁନି ଗରିବ ଥିଲା ଆଉ ଭାଲୁକୁ ବସ୍ ଭଡ଼ା ଦେବାକୁ ତା ପାଖରେ 1000 ଟଙ୍କା ହେଉନଥିଲା। ପରୀ ଚଢ଼େଇ ମନେ ମନେ ବହୁତ ଦୁଃଖ ପାଉଥିଲା। ହେଲେ ପରୀ କେବେ ମା' ପାଖରେ ବସ୍ରେ ଯିବାକୁ ଅଳି କରୁନଥିଲା। ସେହି ସ୍କୁଲର ପିଲାମାନେ ପ୍ରାୟତଃ ସବୁ ଧନୀ ଘରର ପିଲା ଥିଲେ। କେବଳ ପରୀକୁ ଛାଡ଼ି ସମସ୍ତେ ଧନୀ ଘରର ଥିବାରୁ ପରୀକୁ କେହି ଭଲ ପାଉନଥିଲେ। ପରୀ ଦେଖିବାକୁ କଳା ଥିଲା ବୋଲି ପରୀର ସାଙ୍ଗ ଅନ୍ୟ ଚଢ଼େଇମାନେ ହେଉନଥିଲେ କି ପରୀର କେହି ସାଙ୍ଗ ହେଉନଥିଲେ। ପରୀ ଏକା ଏକା ସ୍କୁଲ ଯାଉଥିଲା ଆଉ ଏକା ଏକା ସ୍କୁଲରୁ ଫେରୁଥିଲା। ସବୁଦିନ ଭାଲୁ ମଉସା ବସ୍ ନେଇ ଆସନ୍ତି ଆଉ ବସ୍ ଷ୍ଟାଣ୍ଡରୁ ପିଲାମାନଙ୍କୁ ସ୍କୁଲ ନେଇଯାଆନ୍ତି। ଆନନ୍ଦରେ ସ୍କୁଲ ଯାଆନ୍ତି। ହେଲେ ପରୀ ଏମିତି ତ ପ୍ରତିଦିନ ଚାଲି ଚାଲି ଯାଏ। ଯିବା ବାଟରେ ଏକ ବଡ଼ ପୋଲ ପଡ଼ିଥାଏ। ପରୀକୁ ପୋଲ ପାର ହେବାକୁ ବହୁତ ଭୟ ଲାଗୁଥାଏ। ହେଲେ ସେ ଧୀରେ ଧୀରେ ପୋଲ ପାରି ହୋଇ ସ୍କୁଲକୁ ଯାଇଥାଏ। ଜଙ୍ଗଲରେ ଥରେ ବହୁତ ଜୋରରେ ବର୍ଷା ହେଲା। ବର୍ଷା ହେବାରୁ ମାଟି ଗୁଡ଼ିକ ଧୋଇଗଲା। ଚଲା ବାଟ ସବୁ ଖସରା ହୋଇଗଲା। ସେହି ବର୍ଷାରେ ବହୁତ ଗୁଡ଼ିଏ ଗଛ ଉପୁଡ଼ି ପଡ଼ିଲା। ରାସ୍ତାଘାଟ ଚାରିଆଡ଼େ ପାଣିମୟ ହୋଇଗଲା। ନଈରେ ବହୁତ ଜୋରରେ ବନ୍ୟା ଆସିଲା। ପରୀ ଯେଉଁ ବାଟ ଦେଇ ସ୍କୁଲ ଯାଏ, ସେହି ବାଟରେ ଏକ ବଡ଼ ନଈ ପଡ଼େ। ବଡ଼ ନଈରେ ଏକ ବଡ଼ ବନ୍ଧ ପଡ଼େ, ଯେଉଁଟାକୁ ପରୀ ସବୁବେଳେ ଭୟ କରୁଥାଏ। ସେହି ଲଗାଣ ବର୍ଷା ପରେ ପରୀ ସ୍କୁଲ ଯିବାକୁ ପୁଣି ବାହାରିଲା। ହାତରେ ବହି ବସ୍ତାନି ଧରି ସ୍କୁଲ ଗଲା। କିଛି ବାଟ ଗଲା ପରେ ପୋଲଟି ପଡ଼ିଲା। ଦେଖିଲା, ପୋଲଟି ବନ୍ୟାରେ ଭାଙ୍ଗି ଯାଇଛି। ତା ପାଖରୁ ମାଟି ଗୁଡ଼ିକ ଧୋଇ ହୋଇଯାଇଛି। ସେ ପୋଲରେ ଆଉ ଯିବା ଆସିବା କରିବା ହୁଏତ ସମ୍ଭବ ହୋଇନପାରେ। ପରୀ ଏହି ବିପଦ ସଂକୁଳ ପୋଲ ବାଟେ ଆଉ ନଯାଇ ଘରକୁ ଫେରିବାକୁ ଚିନ୍ତା କଲା। ଫେରି ଆସିବା ବାଟରେ ଦେଖିଲା, ସ୍କୁଲ ବସ୍ଟି ଦ୍ରୁତ ଗତିରେ ସେହି ପୋଲ ଆଡ଼କୁ ଆସୁଛି। ପରୀ ଦୌଡ଼ି ଦୌଡ଼ି ଯାଇ ସ୍କୁଲ ବସ୍କୁ ଅଟକାଇଲା। ପରୀକୁ ଦେଖି ଭାଲୁ ମଉସା ବସ୍ରେ ବ୍ରେକ୍ ଲଗାଇଲେ। ଭାଲୁ ମଉସା ତଳକୁ ଆସିକି ପରୀକି କହିଲେ, ପରୀ, ଏମିତି କ'ଣ କେହି ବସ୍ କେବେ ଅଟକାନ୍ତି? ଆଜି ଯଦି ତୋ ଉପରେ ବସ୍ ଚଢ଼ି ଯାଇଥାନ୍ତା? ଭାଲୁ ମଉସା, ମୋତେ କ୍ଷମା କର ଭାଲୁ ମଉସା। ମୁଁ ଜାଣିଶୁଣି ବସ୍କୁ ଅଟକାଇଛି। କ'ଣ ପାଇଁ ଜାଣି ଜାଣି ଅଟକାଇଲୁ ବସ୍କୁ? କ'ଣ ଆବଶ୍ୟକତା ଥିଲା? ଛୋଟ ଛୋଟ ପିଲାମାନେ ବସିଛନ୍ତି। ବସ୍ ଆଜି ଆକ୍ସିଡେଣ୍ଟ ହୋଇଥିଲେ? ଭାଲୁ ମଉସା, ଆଗରେ ଯେଉଁ ପୋଲ ପଡ଼ିବ, ସେ ପୋଲଟି ଆଉ ଭଲ ଅବସ୍ଥାରେ ନାହିଁ। ବର୍ଷାରେ ପୋଲଟି ଧୋଇ ଯାଇଥିବାରୁ ଆପଣ ସେ ପଥ ଦେଇ ଯାଆନ୍ତୁ ନାହିଁ। ପୋଲ ବାଟେ ବସ୍ ନେଇଗଲେ ଆପଣ ବସ୍ ଦୁର୍ଘଟଣାଗ୍ରସ୍ତ ହେବ। ଏ କଥା କହିବାକୁ ମୁଁ ବସ୍କୁ ଅଟକାଇ ଆଉ ମିଛ କହିବାକୁ ତୋତେ କେହି ମିଳିଲେନି? ଶେଷ ବେଳକୁ ଆମକୁ ମିଛ କହିଲୁ। ପରୀର କଥା ଶୁଣି ସମସ୍ତେ ଥଟ୍ଟା ତାମସା କରିବାକୁ ଲାଗିଲେ। ପରୀ କଥାକୁ କେହି ବିଶ୍ୱାସ କଲେ ନାହିଁ। ହେଲେ ଭାଲୁ ମଉସା ପରୀ କଥାରେ ବିଶ୍ୱାସ କରି ଥରେ ସେ ପୋଲକୁ ଦେଖିବାକୁ ଗଲେ। ସତକୁ ସତ ପୋଲଟି ଭାଙ୍ଗି ଯାଇଥିଲା। ପୋଲ ମୂଳରେ ଥିବା ମାଟି ଧୋଇ ହୋଇଯାଇଥିଲା। ଯଦି ସେହି ପୋଲ ଦେଇ ବସ୍ଟି ଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା। ଏହା ଦେଖି ସମସ୍ତେ ପରୀକୁ ସାବାସୀ ଦେଲେ। ପରୀ, ତୁ ଆଜି ଛୋଟ ଛୋଟ ଛୁଆମାନଙ୍କର ଜୀବନ ରକ୍ଷା କରିଛୁ। ତୋରି ପାଇଁ ଆଜି ବସ୍ଟି ରକ୍ଷା ପାଇଗଲା। ଶୁଣ ପରି, ତୋର ଏହି କାମ ପାଇଁ ଆମେ ତୋତେ ସମସ୍ତେ ପୁରସ୍କୃତ କରିବୁ। ପରୀର ଏହି କାମ ପାଇଁ ସମସ୍ତେ ତାକୁ ସାବାସୀ ଦେଲେ ଆଉ ବାଃ ବାଃ କହିଲେ। ଏହାପରେ ପରୀକୁ ସ୍କୁଲରେ ପୁରସ୍କୃତ କରାଗଲା ଏବଂ ସେହି ଦିନଠାରୁ ପରୀ ମାଗଣାରେ ସେହି ବସ୍ରେ ଯିବାକୁ ଭାଲୁ ମଉସା ଅନୁମତି ଦେଲେ। ପରୀ କଳା ବୋଲି କେହି ବାଛ ବିଚାର କଲେ ନାହିଁ। ପରୀ ଆଉ ତା ମା ଟୁନି ଚଢ଼େଇ ଆନନ୍ଦରେ କାଳାତିପାତ କଲେ। ନୂଆ ନୂଆ ଗପ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।